ଦିଲ୍ଲୀପଙ୍କୁ ବିଜେପି ପକ୍ଷରୁ 10 ଲକ୍ଷ ଟଙ୍କା ପ୍ରଦାନ କରିବା ସହିତ ଦ୍ୱାଦଶହ କାର୍ଯ୍ୟ ଶୋକାକୁଳ ପରିବେଶରେ ପାଳିତ। ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ରାଜନୈତିକ ହିଂସାରୁ ହୋଇଥିବା ଦିଲ୍ଲୀପ ହତ୍ୟାକାଣ୍ଡର ଦ୍ୱାଦଶହ କାର୍ଯ୍ୟ ଏକ ଶୋକାକୁଳ ପରିବେଶ ମଧ୍ୟରେ ପାଳିତ ହୋଇଛି। ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବିଜେପି ଦଳ ପକ୍ଷରୁ ତାଙ୍କ ପିତାଙ୍କୁ 5 ଲକ୍ଷ ଏବଂ ସ୍ତ୍ରୀଙ୍କୁ 5 ଲକ୍ଷ ପ୍ରଦାନ କରାଯାଇଛି। ଏହି ଶୋକ ସଭାରେ ବିଜେପି ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ହିଂସାକୁ ପ୍ରଶ୍ରୟ ନ ଦେଇ ଶାନ୍ତିର ସହିତ ଆଗକୁ ବଢ଼ିବା ପାଇଁ କହିଥିଲେ। ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ବିଧାୟକ ପ୍ରାର୍ଥୀଙ୍କୁ ସମର୍ଥନ କରି ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି କହିଥିଲେ ଏବଂ ଦିଲ୍ଲୀପଙ୍କ ପରିବାର ଆମର ପରିବାର, ଆମେ ଦିଲ୍ଲୀପଙ୍କ ପରିବାର ସହିତ ସବୁବେଳେ ରହିବୁ ବୋଲି ପ୍ରକାଶ କରିଥିଲେ। ଏହି ଶୋକସଭାରେ ବିଜେପି ଓବିସି ମୋର୍ଚ୍ଚାର ସଭାପତି ସୁରତ ବିଶ୍ୱାଳ, ସମ୍ପାଦିକା କସ୍ତୁରୀ ମିଶ୍ର, ଘୁମୁସର ଜିଲ୍ଲା ସମ୍ପାଦକ ଅନିଲ ପଣ୍ଡା, ଯଜ୍ଞନାରାୟଣ ଦାସ, ମନୋଜ ପ୍ରଧାନ, ପଦ୍ମସୁବୁଧି, ଜଗନ୍ନାଥ ଭୂୟାଁ, ଟୋଲୁ ଜେନା ଆଦି ବିଜେପି ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ। ଆମର ପ୍ରିୟ ଦିଲ୍ଲୀପ ପାହାନ ଆମ ଘରେ ନାହାନ୍ତି। ଆଜି ଆମ ପାଇଁ ତଥା ଆମର ଭାରତୀୟ ଜନତା ପାର୍ଟି ପାଇଁ ସେ ବଳିଦାନ କରିଛନ୍ତି। ଅତି କମ୍ ବୟସର ପିଲା, ସୁନ୍ଦର ସୁଲଭ ସ୍ୱଭାବର ପିଲା, କିନ୍ତୁ ଦୈବ ତାଙ୍କୁ ସହ୍ୟ କରିପାରିଲେନି ଏବଂ ଆମ ଦଳରୁ ଛଡ଼େଇ ନେଲେ। ବନ୍ଧୁଗଣ, ଆମେ ଏକ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି, ଆମକୁ ସତର୍କରେ ଚଳିବାକୁ ପଡ଼ିବ। ଆମ ସମସ୍ତେ ଧୈର୍ଯ୍ୟର ସହ ରହିବାକୁ ପଡ଼ିବ, ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ, ଆମେ ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କୌଣସି ଉତ୍ତେଜନାପୂର୍ଣ୍ଣ କଥାବାର୍ତ୍ତା କରିବା ନାହିଁ। ଧୈର୍ଯ୍ୟ ନେଇ ବଞ୍ଚିବାକୁ ପଡ଼ିବ। ସମୟ ଆସିବ, ଯେଉଁମାନେ ଆମ ସାଥିରେ ଅନ୍ୟାୟ କରୁଛନ୍ତି ତାଙ୍କୁ ଭଗବାନ ଶାସ୍ତି ଦେବେ। ଆମେ କେହି ନୁହନ୍ତି କାହାକୁ ଶାସ୍ତି ଦେବା ପାଇଁ, ଭଗବାନ ହେଲେ ବଡ଼ ଲୋକ। ତ ପରିଶେଷରେ ମୁଁ ପୁଣି ଆପଣମାନଙ୍କୁ ଅନୁରୋଧ କରୁଛି, ଆମେ ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, କୌଣସି ଲ ଆଣ୍ଡ ଅର୍ଡର ହାତକୁ ନେବା ନାହିଁ। ଆମର ଏହା ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆମ ଦିଲ୍ଲୀପ ଭାଇର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନ ଶ୍ରୀ ଜଗନ୍ନାଥ ଏବଂ ଭଗବାନ ଶ୍ରୀରାମଙ୍କ ପଦାରବିନ୍ଦରେ ନତମସ୍ତକ ଭାବେ ନମସ୍କାର କରି, ପ୍ରଣାମ କରି କହୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ, ସିଏ ଯେଉଁଠି ଥିବେ ଭଲରେ ଥାଆନ୍ତୁ ଏବଂ ତାଙ୍କର ଆତ୍ମା ତୃପ୍ତିରେ ଥାଉ, ସେତିକି ମୋର ବକ୍ତବ୍ୟ। ନମସ୍କାର, ଜୟ ହିନ୍ଦ। ସାର୍, କ'ଣ କହିବା ଯେ ଆଜି ଦିଲ୍ଲୀପଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା, କ'ଣ ତେଣୁ ଆଉ କେମିତିକା ନ୍ୟାୟ ଚାହୁଁଛନ୍ତି ବର୍ତ୍ତମାନ, ତାଙ୍କ ପରିବାର ନ୍ୟାୟ ଚାହୁଁଛନ୍ତି? ଫୁଲଟି ପ୍ରସ୍ଫୁଟିତ ହେବା ପୂର୍ବରୁ କଢ଼ି ଥାଇକିରି ସେ ଝଡ଼ିଗଲା। ଅକାଳରେ ତାର ବିୟୋଗ ଘଟିଲା। ସିଏ ଆମର ଭାରତୀୟ ଜନତା ପାର୍ଟିର ଏକ ସକ୍ରିୟ ସଭ୍ୟ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ସେ ନିଶ୍ଚିତ ଭାବେ ଆଜି ବଳିଦାନ ଦେଇଛନ୍ତି। ଆଜି ଆମେ ଏଠି ରୁଣ୍ଡ ହେଇଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତଥା ତାଙ୍କ ପରିବାରକୁ ସ୍ନେହ, ସହାନୁଭୂତି ଏବଂ ଧୈର୍ଯ୍ୟ ଦେବା ନିମନ୍ତେ ଏଠାରେ ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମୀ ମହଜୁଦ ଅଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ କୌଣସି ମତେ ଆଇନ କାନୁନକୁ ହାତକୁ ନେବା ନାହିଁ। ଧୈର୍ଯ୍ୟର ସହିତ ଆମେ ରହିବା। ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥ ଆମକୁ ନ୍ୟାୟ ଦେବେ ଏବଂ ଆମର ସମାଜର କେମିତି ମଙ୍ଗଳ ହେବ, ଦେଶର କେମିତି ମଙ୍ଗଳ ହେବ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକୁ କେମିତି ହାତକୁ ନେବା, ଆମର ଭାରତୀୟ ଜନତା ପାର୍ଟିକୁ କେମିତି ଆଗକୁ ବଢ଼ାଇବା ଏବଂ ଆମେ ସମସ୍ତେ ମିଳିମିଶି ଭାଇ ବନ୍ଧୁ କୁଟୁମ୍ବ ଭାବେ ଚଳିବା, ଶାନ୍ତି ଶୃଙ୍ଖଳା ବଜାୟ ରଖିବା, ପରିଶେଷରେ ରାମରାଜ୍ୟ ଗଢ଼ିବା, ଯେଉଁଟାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ। ରାମରାଜ୍ୟ ହେଉ। ଆମେ ସନାତନ ଧର୍ମୀ, ଆମ ଧର୍ମକୁ ରକ୍ଷା କରିବା। ପ୍ରଭୁ ଜଗନ୍ନାଥଙ୍କର ଚରଣରେ ଆମେ ସବୁବେଳେ ସମର୍ପିତ ହେବା। ପ୍ରଭୁ ଶ୍ରୀରାମଙ୍କ ଚରଣରେ ସବୁବେଳେ ସମର୍ପିତ ହେବା। ଏଇ ଦୁଃଖଦ ଘଟଣାରେ ମୋର ଆଉ କିଛି ଅଧିକ କହିବାର ନାହିଁ। ପରିଶେଷରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଦିଲ୍ଲୀପ ଭାଇର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ଭଗବାନ ଜଗନ୍ନାଥ, ଶ୍ରୀରାମ ଧୈର୍ଯ୍ୟ ଦିଅନ୍ତୁ। ଆଜ୍ଞା, କ'ଣ କହିବେ? ଭାଜପାର ଗୋଟେ ବରିଷ୍ଠ ଯିଏ କର୍ମୀ ଥିଲେ, ଡେଡିକେଟେଡ୍ କର୍ମୀ ଥିଲେ, ତାଙ୍କର ଅକାଳ ବିୟୋଗ ହୋଇଛି ରାଜନୈତିକ ହିଂସାରେ। ଆଜି ଆପଣ ତାଙ୍କର ବାରଦିନରେ ଆପଣ ଆସିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ? କ'ଣ ରହିବ ଭାଜପା ତରଫରୁ କର୍ମୀମାନଙ୍କୁ ବାର୍ତ୍ତା? ନାଇଁ, ପ୍ରଥମେ ତ ରାଜନୀତିରେ ହିଂସାର ସ୍ଥାନ ନାହିଁ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି। 12 ଦିନ ତଳେ ଆମର କାର୍ଯ୍ୟକର୍ତ୍ତା ଦିଲ୍ଲୀପ ପାହାନଙ୍କର ଅକାଳ ମୃତ୍ୟୁ ହେଇଛି, ରାଜନୈତିକ ହିଂସା କାରଣରୁ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ପ୍ରଥମେ ତ ଅମର ଆତ୍ମାର ସଦ୍ଗତି କାମନା କରୁଛୁ, ପରିବାରକୁ ଗଭୀର ସମବେଦନା ଜଣାଉଛୁ। ରାଜନୀତିକୁ ଏଇ ଯେଉଁ ହିଂସା ହେଇଛି, ଆକୁ ଆମେ ଦୃଢ଼ ଶବ୍ଦରେ ନିନ୍ଦା ମଧ୍ୟ କରୁଛୁ। ତେଣୁ ନିଶ୍ଚିନ୍ତ ଭାବରେ ନ୍ୟାୟର ଲଢ଼େଇ ହେବ। ତେଣୁ ପୋଲିସ ନ୍ୟାୟ ଦେବ, ଦୋଷୀକୁ ଦଣ୍ଡ ମିଳୁ। ଏଇ ଯେଉଁ ପରିବାର ଆଜି ତାଙ୍କର ଏଡ଼େ ବଡ଼ କ୍ଷତି ହେଇଛି, କ୍ଷତି ଅପୂରଣୀୟ। କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆଜି ତାଙ୍କ ସହିତ ଉପସ୍ଥିତ ଅଛୁ। ପରିବାରକୁ ଜଣାଇବାକୁ ଚାହୁଁଛୁ ଯେ ସବୁ ସୁଖ ଦୁଃଖରେ ଆମେ ତାଙ୍କ ସାଙ୍ଗରେ ଅଛୁ। ଓ ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଦ ତଳେ ଦିଲ୍ଲୀପ ଭାଇଙ୍କ ଆତ୍ମାକୁ ସ୍ଥାନ ଦିଅନ୍ତୁ। ଦିଲ୍ଲୀପଙ୍କ ପରିବାର ଗୋଟେ ନ୍ୟାୟ ଦାବି କରୁଛନ୍ତି। ଭାଜପା କେତେ ଦୂର ଲଢ଼ିବ ଦିଲ୍ଲୀପକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ଦେଖନ୍ତୁ, ପାର୍ଟି? ଦିଲ୍ଲୀପ ଭାଇର ପରିବାର ହେଲା ଭାଜପାର ପରିବାର। ଦିଲ୍ଲୀପ ଭାଇ ଆମ ପରିବାର, ଦିଲ୍ଲୀପ ଭାଇ ଆମ ଭାଇ, ଆମ କାର୍ଯ୍ୟକର୍ତ୍ତା। ତେଣୁ ଭାଜପା, ମୁଁ ଯେମିତି ପ୍ରଥମରୁ କହିଛି, ସମ୍ପୂର୍ଣ୍ଣ ଭାବରେ ସବୁ ଦୁଃଖ ସୁଖରେ, ସବୁ ଲଢ଼େଇରେ ତାଙ୍କ ସହିତ ଆମେ ରହିଛୁ, ଆଗାମୀ ଦିନରେ ମଧ୍ୟ ରହିବୁ। ଆଉ ଦୋଷୀକୁ ଦଣ୍ଡ ମିଳୁ, ଏଇଟା ଭାରତୀୟ ଜନତା ପାର୍ଟିର ଦିଲ୍ଲୀପ ଭାଇଙ୍କ ପରିବାର ସହିତ ମଧ୍ୟ ଆମର ମଧ୍ୟ ଏଇଟା ଦାବି। ପାଖକୁ ରଖ। ଯେ ଆଜି ଦ୍ୱାଦଶ ଦିନ ତ କ'ଣ କେମିତି କ'ଣ? ଭାରତୀୟ ଜନତା ପାର୍ଟିର ଗୋଟିଏ ସକ୍ରିୟ କାର୍ଯ୍ୟକର୍ତ୍ତା ଜଣେ ଦିଲ୍ଲୀପ ପାହାନ ରାଜନୈତିକ ଆକ୍ରୋଶର ଶିକାର ହୋଇ ଅକାଳ ମୃତ୍ୟୁ ବରଣ କରିଛନ୍ତି ଏବଂ ସେଥିରେ ଭାରତୀୟ ଜନତା ପାର୍ଟି ପରିବାର ସମ୍ପୂର୍ଣ୍ଣ ମର୍ମାହତ। ଅଞ୍ଚଳବାସୀ, ପରିବାର ବର୍ଗ ସ୍ୱାଭାବିକ ଭାବରେ ଦୁଃଖିତ। ଆଜି ତାଙ୍କ ଦ୍ୱାଦଶ ଦିବସରେ ଆମେ ଏଠି ସଂକଳ୍ପ ନେଲୁ, ଆମେ ପ୍ରତିକ୍ରିୟାଶୀଳ ହୋଇ ଆଇନକୁ ହାତକୁ ନେବାନି, ଧୈର୍ଯ୍ୟର ସହିତ ପରିସ୍ଥିତିକୁ ମୁକାବିଲା କରିବା। ଏହି ସମୟ ରହିବ ନାହିଁ, ଏଇ ଅହଙ୍କାର ଗର୍ବ ବି ରହିବ ନାହିଁ। ଆମେ ପୁଣି ପରିସ୍ଥିତିକୁ ସୁଧାରିବା ପାଇଁ ଚେଷ୍ଟା କରିବା। ତାଙ୍କର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଲୁ ଏବଂ ଦଳ ତରଫରୁ ଯେଉଁ ବାର୍ତ୍ତା ଥିଲା, ଯେତିକି ଯାହା ବାର୍ତ୍ତା ଥିଲା, ତାଙ୍କ ପରିବାର ବର୍ଗଙ୍କୁ ସହାନୁଭୂତି, ଶ୍ରଦ୍ଧାଞ୍ଜଳି ଏବଂ ଏସବୁ କଥା ଜଣାଇକିରି ଆମେ ବର୍ତ୍ତମାନ ବିଦାୟ ନେଉଛୁ। କ'ଣ କହିବା ଯେ ଆଜି ଦିଲ୍ଲୀପ ଭାଇଙ୍କର ଦ୍ୱାଦଶ ଦିନ ତ କେଉଁମାନେ ଆଜି ସାମିଲ ହୋଇଥିଲେ ଆଉ କେମିତି ଶୋକସଭା ପାଳନ କରାଯାଇଥିଲା? ଦିଲ୍ଲୀପର ଦ୍ୱାଦଶ ଶ୍ରାଦ୍ଧରେ, ଶ୍ରାଦ୍ଧ ଦିବସରେ ଆଜି ମୋର ବିଜେପି ଭାଇମାନଙ୍କୁ ବହୁତ ବାହାରୁ ଆସିଥିବା ଆଉ ସ୍ଥାନୀୟ MLA ଆଉ MP ଆଉ ବାହାରୁ ଆସିଥିବା 2 ଜଣ ଭାଇ ଭଉଣୀ, ସେମାନେ ବହୁତ ମୋତେ ଆଶୀର୍ବାଦ ଦେଇଛନ୍ତି। ଆଉ ମୁଁ ଦଳ ପାଇଁ ତାଙ୍କେ କହିଛନ୍ତି ଯେ ଆମେ ଯେମିତି ହେଲେ ଚେଷ୍ଟା କରିକି ସାନ୍ତ୍ୱନାମୂଳକ ରହିକି ତୁମେ ଚେଷ୍ଟା କର, ଆମେ ଚେଷ୍ଟା କରିବୁ ଆଉ କରିକି ଆସାମୀକି ନ୍ୟାୟ ମିଳିବ, ଆମ ଆସାମୀକି ଧରିକି ଆପଣଙ୍କୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତ କେମିତିକା ନ୍ୟାୟ ଚାହୁଁଛ ବର୍ତ୍ତମାନ ଦିଲ୍ଲୀପ ଭାଇଙ୍କୁ, କେମିତିକା ନ୍ୟାୟ? ଏସ୍ଆଇଟି ତ ଗଠନ ହେଇକି ଚାଲିଛି, କିନ୍ତୁ ପ୍ରକୃତ ଏକ୍ଚୁଆଲି ମାନଙ୍କୁ ଧରି ନାହାନ୍ତି, ଆସାମୀମାନଙ୍କୁ ତାଙ୍କର ସବୁ ତଳ ତଳିଆ ଯାକୁ ଧରିଛନ୍ତି। ମେନ୍ ଆସାମୀ 10-12 ଜଣ ଯେଉଁ ଅଛନ୍ତି କି 30 ଜଣ ଅଛନ୍ତି, 10 ଜଣ ମର୍ଡ଼ର କରିବା ପାଇଁ ଆସିଥିଲେ ଆଉ 20 ଜଣ ବାହାରେ ଠିଆ ହେଇଥିଲେ। ସେମାନଙ୍କ ଭିତରୁ କୌଣସି, ସେ 30 ଜଣ ଭିତରୁ କୌଣସି ଗୋଟେ ଲୋକ ଧରା ହେଇନି। ସେଥିପାଇଁ ମୋର ଦୁଃଖ ଲାଗୁଛି। ଆଉ ଯଦି ଆକ୍ଚୁଆଲି ଯେଉଁମାନେ ଘଟଣା ଘଟେଇଛନ୍ତି ସେମାନଙ୍କୁ ଧରିଲେ, ମୁଁ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ କରୁଛି, ପୋଲିସ ପ୍ରଶାସନକୁ ବି ଅନୁରୋଧ କରୁଛି, ମୋ ଭାଇ ଯେଉଁ ବିଜେପି ଦଳର ଯେଉଁମାନେ ଭାଇମାନଙ୍କୁ ଆସିଛନ୍ତି ସେମାନଙ୍କୁ ବି ଅନୁରୋଧ କରୁଛି, ମୋତେ ଯଦି ସେତିକି ନ୍ୟାୟ ଯଦି ଗୋଟେ ଦୁଇଟା ଲୋକ କି 5ଟା ଲୋକ ଧରିଲେ, ଏବେ 12 ଦିନ ହେଲାଣି ସେମାନେ କହୁଛନ୍ତି ଆମେ ଧରିପାରୁନୁ ବୋଲି, ଜାଣିପାରୁନୁ କେଉଁଠି ଅଛନ୍ତି ସେମାନେ, ଏଇ ପାଖାପାଖି ବି ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ଧରିଲେ ଯଦି କିଛି ନ୍ୟାୟ ମିଳିବ ମୋତେ, ମୋ ପୁଅର ଆତ୍ମାର ସଦ୍ଗତି ମୁଁ କାମନା କରୁଛି ମିଳିବ। Okay okay.